ଅସରାଏ ବର୍ଷାରେ ବେହାଲ ରାସ୍ତା। ବର୍ଷା ଦିନରେ ପାଣିରେ ବୁଡ଼ି ଯାଉଛି ଗାଁ ଦାଣ୍ଡ। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ରାସ୍ତା ତ ଅଛି, ହେଲେ ଏତେ ଖାଲ ଯେ ଅସରାଏ ବର୍ଷାରେ ପାଣିରେ ବୁଡ଼ି ଯାଉଛି। ମରାମତି ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଚୁପ୍ ବସିଛି ପ୍ରଶାସନ। ଆମେ କହୁଛୁ ଖୋଦ୍ ପୁରୀ ଜିଲ୍ଲା ପିପିଲି ବ୍ଲକ ତେଇଶପୁର ପଞ୍ଚାୟତର ତେଇଶପୁର ଗ୍ରାମର କଥା। ଗାଁ ରାସ୍ତାର ବାସ୍ତବ ସ୍ଥିତି ପରଖିବାକୁ ଯାଇଥିଲେ ଆମ ପ୍ରତିନିଧି ସୁଦର୍ଶନ ଓ ରାଜକିଶୋର ବେହେରା। ତେବେ ଏ ସଂକ୍ରାନ୍ତରେ କ'ଣ କୁହନ୍ତି ଗ୍ରାମବାସୀ, ଆସନ୍ତୁ ଶୁଣିବା। ଉତ୍କଳ କ୍ରାନ୍ତିକୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଯେ ସ୍ୱାଧୀନତାର ବିଗତ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଅବହେଳିତ ଏବଂ ନିଷ୍ପେଷିତ ଅବସ୍ଥାରେ ପଡ଼ି ରହିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ତେଇଶପୁର ପଞ୍ଚାୟତ ତେଇଶପୁର ଗ୍ରାମର ଇଏ ହେଉଛି ମୁଖ୍ୟ ରାସ୍ତା, ଯାହା କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ରାସ୍ତାର ସମ୍ପୂର୍ଣ୍ଣ ଚିତ୍ର ଦେଖାଇବେ। ଦେଖନ୍ତୁ କେଇଭଳିଆ ଅସରାଏ ବର୍ଷାରୁ ପ୍ରାରମ୍ଭରୁ ଅସରାଏ ବର୍ଷା ହେଇଛି ଏବଂ ଗାଁ ଦାଣ୍ଡରେ ପାଣି ପୁରା ଜମି ରହିଛି। ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଛୋଟ ଛୋଟ ଯେଉଁ ପିଲା ଅଛନ୍ତି, ସେମାନେ ମଧ୍ୟ ରୋଗାକ୍ରାନ୍ତ ହେଉଛନ୍ତି। ଜ୍ୱର, ରୋଗ, ଝାଡ଼ା ଏପରି ରୋଗରେ ପଡ଼ୁଛନ୍ତି, ଯାହା ପ୍ରତିକ୍ରିୟା ଦେଉଥିଲେ ଗ୍ରାମବାସୀମାନେ। ସିଧାସଳଖ ଆମ ପାଖରେ ଜଣେ ଗ୍ରାମବାସୀ ବୃଦ୍ଧ ଅଛନ୍ତି। ଆମେ ତାଙ୍କ ସ୍ଥଳକୁ ସିଧାସଳଖ ତାଙ୍କ ପାଖରେ ପ୍ରତିକ୍ରିୟା ରଖିବା। କ'ଣ କହିବେ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଏ ଗାଁ ହେଲା ତେଇଶପୁର ମଝିସାହି। ଯେତେବେଳେ ବି ବର୍ଷା ହେଲେ ଏଠି ସବୁବେଳେ ଅସୁବିଧା ହେଉଛି। ଡ୍ରେନେଜ୍ ସୁବିଧା ନାହିଁ, କିଛି ନାହିଁ। ଆମ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଏଇଠି ଗୋଟେ ରୋଗିଣା ବୁଢ଼ୀ ଅଛି, ସେ ଝାଡ଼ା ଫେରି ଯାଉଛି, ତାପରେ ପରିସ୍ରା କରୁଛି, ଏଇ ପାଣିରେ ସବୁ ମିଶୁଛି। ସବୁ ପ୍ରକାର ଅସୁବିଧା ହେଉଛି। ପିଲାଙ୍କର ଗୋଡ଼ ହାତ କୁଣ୍ଡେଇ ହେଉଛି। ଏନେ ସବୁ କ'ଣ ପ୍ରକାର କହିବେ? ଅସୁବିଧା। ଏଇ ଯେଉଁ ପାଣି ଜମୁଛି, କେତେ ଦିନ ହେଲାଣି ଏମିତି ହେଲାଣି? ଇଏ ଏମିତି ଗତ 4-5 ବର୍ଷ ହେଲାଣି କାହାକୁ ଏମିତି ଚାଲିଛି। ଜଣେଇଥିଲେ ଆପଣଙ୍କୁ? ସରପଞ୍ଚ, ବିଡ଼ିଓ, କାହାକୁ ଜଣେଇଥିଲେ? ସମସ୍ତଙ୍କୁ ଜଣିଆ କ'ଣ ଯାଉଛି। ସେମାନେ ଖାଲି କହିଥିଲେ? ଦେଖିକି ସମସ୍ତେ ଯାଉଛନ୍ତି, କିଛି କାହାରି ପ୍ରତିକାର କିଛି ନାହିଁ। ଯାହା ଶୁଣୁଥିଲେ, ପ୍ରତିକ୍ରିୟା ରଖିଥିଲେ ଗ୍ରାମବାସୀ ଏବଂ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ମଧ୍ୟ କାର୍ଯ୍ୟଫଳ ଶୂନ। ତେଣୁ ଆମେ ଜିଲ୍ଲା ପ୍ରଶାସନ ଚେତାଇ ଦେଉଛୁ ଏବଂ ବ୍ଲକ ପ୍ରଶାସନ ମଧ୍ୟ ଚେତାଇ ଦେଉଛୁ, ଯଥାଶୀଘ୍ର ଏହି କାର୍ଯ୍ୟ ପୁନରୁଦ୍ଧାର କରାଯାଉ ଏବଂ ଡ୍ରେନେଜ୍ର ସୁବିଧା କରାଯାଉ। ଏଠି ଯେଉଁ ପାଣି ଜମୁଛି ଏବଂ ଲୋକମାନେ ଯେଉଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଛୋଟ ପିଲାମାନେ ଯେଉଁ ଭଳିଆ ରୋଗର ଶିକାର ହେଉଛନ୍ତି, ଜ୍ୱର, ରୋଗ, ଥଣ୍ଡା, କାଶ ଏବଂ ଘା ମଧ୍ୟ ଶୁଖୁନି, ଯାହା ମଉସା ଜଣେ ଆମର ପ୍ରତିକ୍ରିୟା ରଖିଥିଲେ। ଆମେ ପ୍ରଶାସନକୁ ଅନୁରୋଧ କରିବୁ, ତୁରନ୍ତ ଏ ଜାଗାକୁ ମରାମତି କରାଯାଉ। ତେବେ ଏଠି ପୂର୍ବତନ ରାଜ୍ୟ ସରକାରଙ୍କ ପାରିବା ପଣିଆକୁ ନେଇ ଉଠିଛି ପ୍ରଶ୍ନ। କେତେକ ଲାଭଖୋର ଠିକାଦାରଙ୍କ ନିମ୍ନମାନର କାମ ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ଆପଣଙ୍କ ନାଁଟା? ମୋ ନାଁ ରବି ବେହେରା। ଗାଁ ନା? ଗାଁ ନାଁ ତେଇଶପୁର। ପଞ୍ଚାୟତ? ପଞ୍ଚାୟତ ତେଇଶପୁର। ବ୍ଲକ? ବ୍ଲକ ପିପିଲି। ଜିଲ୍ଲା? ଜିଲ୍ଲା ପୁରୀ। କ'ଣ ହେଇଛି ଆପଣଙ୍କ ସମସ୍ୟା? ବର୍ଷା ହେଇକି ତ ପେଣ୍ଡେ ପେଣ୍ଡେ ପାଣି ଛିଣା ହେଉଛି ମେନ୍ ରୋଡ଼ ଉପରେ। ପିଲେ ଯିବା ଆସିବା ପାଣିରେ ହେଇକିରି ତାଙ୍କ ଗୋଡ଼ ହାତ ଘା ହେଇଯାଉଛି। ପୋକ ଜୋକ ଯେ କାହିଁରେ କ'ଣ ରୋଗରେ ପିଲାମାନେ ପଡ଼ୁଛନ୍ତି। ଏଇ ପାଣି ଦେଖୁନାହାନ୍ତି। ଆପଣ ଏ ପ୍ରଶାସନ ନେଇ କ'ଣ କହିବେ? କ'ଣ କହିବେ? ଏମିତି ତ କେମିତି ମରାମତି କରାଯିବ କି କ'ଣ କରାଯିବ, ସେଇଗୁଡ଼ାକ ଆମେ ଚାହୁଁଛୁ। କ'ଣ ଆଜ୍ଞା, ଆପଣଙ୍କର ଯେଉଁ ସମସ୍ୟା ଅଛି, ପାଣି ସମସ୍ୟା ଅଛି ବା ଡ୍ରେନେଜର ସୁବିଧା ନାହିଁ ଏବଂ ବର୍ଷା ହେଲେ ଆଣ୍ଠୁ ଆଣ୍ଠୁଏ ପାଣି ଜମୁଛି, ଯାହା ଅଭିଯୋଗ ହେଇଛି, କ'ଣ କହିବେ ନେଇ ଆପଣ? ଆଜ୍ଞା, ଏ ତେଇଶପୁର ଗାଁର ମଧ୍ୟମ ସାହି ଏଇଟା, ତେଇଶପୁର ଗାଁର ମଝି ସାହି। ଆଉ ଏଠି ପାଣି ଏଠି ଆଣ୍ଠୁଏ ଆଣ୍ଠୁଏ ଜମୁଛି ଏ ମଝି ରାସ୍ତାରେ କି ଡେଲାଙ୍ଗ ତେଇଶପୁର ଏନ୍ ଏଚ୍ ଠାରୁ ଡେଲାଙ୍ଗ ପର୍ଯ୍ୟନ୍ତ ଏଠି ଦୈନିକ 5000 ଗାଡ଼ି ଯିବା ଆସିବା କରୁଛି। କିନ୍ତୁ ମଝି ରୋଡ଼ରେ ଏଠି ପାଣି ଆଣ୍ଠୁଏ ଜମୁଛି। ସରକାରଙ୍କର କୌଣସି ପଦକ୍ଷେପ ନାହିଁ ଯେ ପ୍ରଶାସନ ଏଠି ଫେଲ୍ ମାରିଛି। ଅପାରଗତା ସରକାରର କାର୍ଯ୍ୟକ୍ରମ ଏଠି ଚାଲିଛି। ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଛି ଏଠି। 5000 ଗାଡ଼ି ଯିବା ଆସିବା ଫଳରେ ବି ଆମ ପିଲାଛୁଆ ଏଠି 15-20 ଘର ଏଠି ଆମର ଭାରି ଅଶାନ୍ତିରେ ଚଳୁଛୁ ଆଜ୍ଞା। ପିଲାଛୁଆ ଆମର ବହୁ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ, 76 ବର୍ଷ ପରେ ବି ଆଜି ସରକାର ବିଫଳତାର ପରିଚୟ ଏଠି ସୃଷ୍ଟି ହେଇଛି। ତେଇଶପୁର ଗାଁ ଇଏ ଆଜ୍ଞା, ଏଠି ହଜାର ହଜାର ନେତା ମାଳମାଳ। ତେଣୁ ଏଠି ଅପାରଗତା ସରକାରଙ୍କୁ ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ଏଠି ଆମେ ସାଧାରଣ ଜନତା କେତେ ରୋଗକ୍ରାନ୍ତରେ ଏଠି ଅଶାନ୍ତିର ସମ୍ମୁଖୀନ ହେଉଛୁ। ସେୟା ଏହା ଆମେ ପ୍ରଶାସନକୁ ନିବେଦନ କରୁଛୁ, କେମିତି ଆମର ଏଠି ଡ୍ରେନେଜର ସୁବିଧା ହେଉ, ନହେଲେ ନାହିଁ ନୂତନ ରାସ୍ତା ମରାମତି କରାଯାଉ। ଏହା ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ। ବିନୀତ ଅନୁରୋଧ, ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ ଆଜ୍ଞା। ତେବେ ଖବର ପ୍ରସାରଣ ପରେ ପ୍ରଶାସନ ଏହି ଗ୍ରାମ ରାସ୍ତାର ପୁନରୁଦ୍ଧାର ପାଇଁ କି ପଦକ୍ଷେପ ନେଉଛି ଏବଂ ଗ୍ରାମବାସୀମାନେ କେବେ ଉପକୃତ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ସୁଦର୍ଶନଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।